Hello friends, good morning. ତ ଫାଇନାଲି ଆଜି ହେଉଛି ସଟରଡେ। ତ ସକାଳୁ ଉଠିକି ଆଜି ମୋତେ ଯିବାକୁ ହେଇଥାନ୍ତା ଶନି ମନ୍ଦିର, ଶନି ମହାରାଜଙ୍କ ମନ୍ଦିରକୁ ଯିବାକୁ ହେଇଥାନ୍ତା। ଫାଇନାଲି ମୋ ଦେହ ଖରାପ ହେଇଯାଇଛି ପୁରା, ତ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ରେ ଆସୁଛି। ଆଉ ଭିଡ଼ିଓ ଏବେ ଶୀଘ୍ର ଆସିବ, କିନ୍ତୁ ଟିକେ ଗୋଟେ 2 ଦିନ ଲେଟ୍ ହେବ ଭିଡ଼ିଓ ଡେଲି ଆସିବା ପାଇଁ। ତ ଫ୍ରେଣ୍ଡସ୍, ମୋ ଦେହ ଖରାପ ହେବାର କାରଣ ହେଉଛି ଗ୍ୟାଷ୍ଟ୍ରିକ୍। କାଲି ପ୍ରବଳ ହେଉଛି ତେଲ ଭାଜି ଖାଇ ଦେଇଥିଲି, ସେଥିପାଇଁ ପେଟର ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ତ କିଛି ଖାଇବାକୁ ଇଚ୍ଛା ହେଉନି, ଶୋଇବାକୁ ଇଚ୍ଛା ହେଉନି। ତ ସକାଳୁ ଉଠିକି ମେଡ଼ିସିନ ଖାଇକି ଏବେ କାମ ଷ୍ଟାର୍ଟ ହେବ। ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବର ବଢ଼ୁନାହାନ୍ତି ଆଉ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଥିଲି, ଆମ ଛାତ ଉପରକୁ ଆସିଥିଲି। ଦେଖନ୍ତୁ କେତେ ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ଏ ଆମ୍ବକୁ ଆଜି ରାତିରେ ଯେମିତି ହେଲେ ଉଡ଼େଇବାକୁ ହେବ। ଆମ୍ବ ଦେଖିକି ଲୋଭ ହେଉନି, ଲୋଭ ସହୁନି ଆମ୍ବ ଦେଖିକି। ଆଉ ଏଇଟା ଆମ ଘର, ଏଇଟା ଆମ ଛାତ ଉପରେ। ମୌସମ ଦେଖନ୍ତୁ କେମିତି ହେଇଛି ପାଗ, ଆଜି ଭଲ ଅଛି ତ ପାଗ। ତ ଆମ ଛାତ ଉପରେ ମାମି ଗଛ ଲଗେଇଛନ୍ତି ସବୁ, ଇଏ ଗେଣ୍ଡୁ ଫୁଲ, ଯେଉଁ ଗେଣ୍ଡୁ ଫୁଲ ଗଛ ଦେଖନ୍ତୁ ସବୁ ଲଗା ହେଇଛି ଦେଖନ୍ତୁ। ଛାତ ଉପରେ ଯେଉଁ ଛାଇ ଖରା ଠିକ୍ ମାତ୍ରାରେ ପଡ଼ିବ ଯଦି ଏ ଗଛ ବଞ୍ଚିବ, ନହେଲେ ଗଛ ବି ମରିଯିବ। ଏଇଟା ଗୋଟେ କି ଧଣିଆ ପତ୍ର ଗଛ କୁହନ୍ତି, ମୁଁ ଜାଣିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଭିଡ଼ିଓ ଜଲ୍ଦି ଆସିବ, ଦେହ ଠିକ୍ ହେଇଯିବ। ଦେହ ଠିକ୍ ହେଇଗଲା ପରେ ଭିଡ଼ିଓ ଜଲ୍ଦି ଆସିବ, ଡେଲି ଭିଡ଼ିଓ ଆସିବ। ଚାଲନ୍ତୁ, ବାଏ ବାଏ।